ଭିଜିଲାନ୍ସ ଜାଲରେ ଆଗଲପୁର ବ୍ଲକର ସେକ୍ସନ ଅଫିସର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଚଢ଼ାଉ। ଆଗଲପୁର ତହସିଲ ସେକ୍ସନ ଅଫିସର ପ୍ରଫୁଲ୍ଲ ସାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରୁଛି। ବଲାଙ୍ଗୀର ଗାନ୍ଧୀନଗର ପଡ଼ା ହାଟପଦା ପଡ଼ାର ପୈତୃକ ଘରେ ଏବଂ କାର୍ଯ୍ୟାଳୟରେ ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ନଗଦ 16,330 ଟଙ୍କା ଓ କିଛି ସୁନା ଅଳଙ୍କାର ଭିଜିଲାନ୍ସ ଠାବ କରିଛି। ସେକ୍ସନ ଅଫିସର ପ୍ରଫୁଲ୍ଲ ସା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ନେଇ ଭିଜିଲାନ୍ସ ପାଖରେ ଅଭିଯୋଗ ହୋଇଥିଲା। ଚଢ଼ାଉରେ ସମ୍ବଲପୁର ବରଗଡ଼ ବଲାଙ୍ଗୀର ଭିଜିଲାନ୍ସ ଟିମ୍ ସାମିଲ ହୋଇଛନ୍ତି। ପ୍ରଫୁଲ୍ଲ କୁମାର ସା, ମୁଁ ସେକ୍ସନ ଅଫିସର ଅଛି ଆଗଲପୁର ଡୁଡ଼କା ବ୍ଲକ ରେ। ସାର୍ ଜଣା ପଡ଼ବା ଆୟର ବହିର୍ଭୂତ ସମ୍ପତ୍ତି ଅଛି କି ନାଇଁ? ନ ସାର୍ ଜଣା ପଡ଼ବା, ଲୋକ ତ କମ୍ପ୍ଲେନ୍ କରିବେ କରିବେ, କମ୍ପ୍ଲେନ୍ ତ କାହାର ମନା ନାଇଁ କରିବି ନା। ମୁଇଁ ନାଇଁ ଜାନି, ମୁଇଁ କେତେ ଜାଣିପାରମି, ମୋର ତ ଶତ୍ରୁ କିଏ ନାଇଁ ନ। ହଁ ନାଇଁ ନାଇଁ ନିଜର ଘର ଅଛେ। ହଁ ଆମେ ଦୁଇ ଲୋକ ସର୍ଭିସ କରୁଛୁ, ଆଜି 30-32 ବର୍ଷ ହେଲା ଆମର ଚାକିରି ହେଲାନ ହେଲା। ଚାକିରି ହେଲା ବେଲେ ଦେଖ ଯିଏ ବି ମାନେ କିଏ ଗୋଟେ, ମୁଁ ତ ନାଇଁ ଜାଣିଥିଲି ମୋର ଶତ୍ରୁ କିଏ ଅଛନ୍ ବୋଲି, ଯଦି ବି ତାର କିଏ ଗୋଟେ ନିଶ୍ଚୟତା କମ୍ପ୍ଲେନ୍ଟେ କରିଛି, କମ୍ପ୍ଲେନ୍କେ ନେଇକିରି ଆଜ୍ଞା ମାନେ ଆଇଛ ହେଲା, ତାପରେ ଦେଖିବେ ଯାହା ବାହାରବା। କିଛି ନାଇଁ ନ ଦେଖୁନ୍, ଆପଣ ଏତେ ବାହାରିଛନ୍ତି ଯାହାଫଳରେ ଟୋଟାଲ ଆମେ ଖାଲି ଘର ଛାଡ଼ି ଦେଇଛୁ, ଆମର କୌଣସି ଘରେ କୌଣସି ଆଲମିରାରେ କୌଣସି ତାଲା ନେଇନ, ଲୋକ ନେଇନ, କିଛି ନାଇଁ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।